କୃଷ୍ଣ ଅବତାର ହୋଇନ ଥିଲେ ପରମେଶ୍ୱର ପାଦ ପଦେ ପୁଣି ବିନ୍ଧିଲା ସରଜାରା ଶବର ରାଜଭୋଗ ଛାଡ଼ି ଅରଣ୍ୟ ଗଲେ ରାମ ଅବତାରେ ସୀତାଙ୍କ ହରଣ ହୋଇଲା ପଞ୍ଚବଟୀ ବନରେ ଯୋଗ ଥିଲେ ଯୋଗୀ ହୁଅନ୍ତି କିମ୍ବା ହୁଅନ୍ତି ଭୋଗୀ ଯୋଗ ଥିଲେ ନରେ ବୋଲନ୍ତି ସିଦ୍ଧ ଜ୍ଞାନୀ ବୈରାଗୀ ଯୋଗ ବେଳେ ସିନା ହୋଇଛି ଏହି ସାରା ଜଗତ ବିଯୋଗ ହୋଇଲେ ସର୍ବଦା ସୃଷ୍ଟି ହୁଅ ଇହତ ନିରତେ କୁଟୁମ୍ବ ପୋଷଣେ ଆୟ ନ କରେ କ୍ଷୟ କୁଟୁମ୍ବର ରାଗ ନର